ଏଆଇସିସି ନିକଟ ନୁ ଆଲୋଚନା କରିଛି ଆମର ଏଠି ଚେଲା କୁମାର ସହିତ, ଖଗଡ଼େ ସହିତ, ଶରତ ପଟ୍ଟନାୟକ ସହିତ। ଇଏ ଗୋଟେ ଆମର ସମ୍ପତ୍ତି, ଆଉ ଇଏ ଗୋଟେ ସମ୍ପତ୍ତି ଆମ ରାଜ୍ୟର, ଖାଲି କଟକର ନୁହଁ। ମୁଁ କେମିତି କଂଗ୍ରେସରୁ ଠିଆ ହେବ, ଜନସାଧାରଣ ତାକୁ ଭୋଟ ଦେବ, ମାରି ଚାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।